ଦୁଃଖ ଦୁର୍ଦ୍ଦଶାରେ କଟୁଛି ଦିନ। ସ୍ୱାମୀ ସ୍ତ୍ରୀ ଦୁହେଁ ଅପରାଗ। ଜଣଙ୍କ ମୁଣ୍ଡରେ ଆଘାତ ଲାଗିଛି, ଆଉ ଜଣଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ କୌଣସି କାର୍ଯ୍ୟ କରିବାକୁ ଅସମର୍ଥ। ଦୁଇ ଦୁଇ ଜଣ ଘରେ ବସିଯିବା ଫଳରେ ଘରର ରୋଜଗାର ସମ୍ପୂର୍ଣ୍ଣ ଠପ୍। ଯାହା କିଛି ସଞ୍ଚୟ ଥିଲା ସେଥିରେ ଘର ଚଳିବା ସହ ଚିକିତ୍ସା ମଧ୍ୟ ହେଲା। ହେଲେ ସଞ୍ଚୟ ସରିବା ପରେ ସବୁକିଛି ବନ୍ଦ ହୋଇଯାଇଛି। ଏଭଳି କିଛି ପରିସ୍ଥିତି ଦେଖିବାକୁ ମିଳିଛି ଭୁବନେଶ୍ୱର ଚିନ୍ତାମଣିଶ୍ୱରର ଅରବିନ୍ଦ ସେଠୀଙ୍କ କ୍ଷେତ୍ରରେ। ପ୍ରଥମେ ପତ୍ନୀ ଦୀପ୍ତିମୟୀଙ୍କ ଦୁର୍ଘଟଣା ହେବା ପରେ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିଲା। ଏହାର ଚିକିତ୍ସା ପାଇଁ 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ ସେ। ଏହା ଭିତରେ ଅରବିନ୍ଦ ମଧ୍ୟ ସଡ଼କ ଦୁର୍ଘଟଣାର ଶିକାର ହେଲେ। ଗୋଡ଼ରେ ଆଘାତ ଲାଗିଥିବାରୁ ସେ ମଧ୍ୟ କାର୍ଯ୍ୟ କରିବାକୁ ସକ୍ଷମ ନୁହନ୍ତି। କାମକୁ ନ ଯିବା ଫଳରେ ରୋଜଗାର ମଧ୍ୟ ବନ୍ଦ ହୋଇଯାଇଛି, ତେଣୁ ପରିବାର ପ୍ରତିପୋଷଣ ପାଇଁ ଏବେ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି। ସ୍ପର୍ଶ ହସ୍ପିଟାଲରେ କାମ କରେ, ଆଟେଣ୍ଡାଣ୍ଟ ଭାବରେ କାମ କରୁଥିଲି, କିନ୍ତୁ ନିଜକୁ ଆଡ଼ଜଷ୍ଟ କରିପାରୁନଥିଲି। କିନ୍ତୁ ମୁଁ ଜଣେ ପଞ୍ଚକର୍ମ ଥେରାପିଷ୍ଟ ଭାବରେ କାମ କରୁଥିଲି, ସେ ହିସାବରେ ପ୍ରାଇଭେଟଲି ଯେତିକି କେସ୍ ପାଏ ସେଥିରେ ଚଳିଯାଏ। କିନ୍ତୁ ମୋର ଏଇ ଆକ୍ସିଡେଣ୍ଟ ପରେ ଆଉ ଏହା ତାଙ୍କର ହେଡ଼୍ ଇଞ୍ଜୁରୀ ହେଲା ପରେ ଆମକୁ 4-5 ଲକ୍ଷ ଟଙ୍କାର ସର୍ଟେଜ୍ ପଡ଼ିଗଲାଣି। ତେଣୁ ମୁଁ ଘର ଭଡ଼ାଠୁ ଆରମ୍ଭ କରି ଖାଇବା ଖର୍ଚ୍ଚ ମଧ୍ୟ ଆମେ ମେଣ୍ଟେନ୍ କରିପାରୁନୁ। ସେଥିପାଇଁ ଯଦି କୌଣସି ସହଯୋଗ କି ସହଯୋଗ ପ୍ରାର୍ଥୀ କିଛି ଦିଅନ୍ତେ ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ, ଆଉ ତା ଛଡ଼ା ମୋର ଏବଂ ମୋ ମିସେସ୍ର ଚିକିତ୍ସା ହୋଇପାରନ୍ତା। ଆଉ ମୋର ହଠାତ୍ ଆକ୍ସିଡେଣ୍ଟ ହେଲା ହସ୍ପିଟାଲ ପାଖରେ। ଆକ୍ସିଡେଣ୍ଟ ହେଲା ପରେ ମୋର ହେଡ଼୍ ଇଞ୍ଜୁରୀ ହେଲା ପରେ ହେଡ଼୍ ଅପରେସନ୍ ହେଲା, 5.5 ଲକ୍ଷ ଖର୍ଚ୍ଚ ହେଲା ପରେ ମୁଁ ଏବେ ପର୍ଯ୍ୟନ୍ତ ବି ଠିକ୍ ହେଇନି। ଆହୁରି ବି ଖର୍ଚ୍ଚ ମୋର ଦରକାର ପଡ଼ୁଛି ଏବେ। ତେଣୁକରି ପିଲାମାନେ ଦୁଇଟା ମୋର ଦେଖିଲେ ତ ଆପଣମାନେ, ସେମାନେ ଛୋଟ ପିଲାମାନଙ୍କୁ ସ୍ୱାମୀଙ୍କର ତ ଏଇ ବହୁତ, ସେ ଯାହା ହେଲେ ବି ଚଳାଉଥିଲେ। ଗୋଡ଼ ଇଞ୍ଜୁରୀ, ଗୋଡ଼ ଫ୍ରାକ୍ଚର୍ ହେଲା ପରଠାରୁ ସେ ଆଉ କାମକୁ ଯାଇପାରୁନାହାନ୍ତି। ଏମିତି ବି ଅବସ୍ଥା, ଘରେ ଖାଇବାକୁ ବି ମଧ୍ୟ ନାହିଁ। ଆଉ ତେଣୁକରି ଆପଣମାନେ ଆମକୁ ଯଦି ସରକାର ବା ସଂସ୍ଥାରୁ ସାହାଯ୍ୟ ମିଳେ ତାହେଲେ ଆମେ ନିଜକୁ ବହୁତ ଉପକୃତ ମନେ କରନ୍ତୁ। ହେଲେ ଏତିକିରେ ସୀମିତ ରହିନାହିଁ ପରିବାରର ସମସ୍ୟା। ସେମାନଙ୍କ ଝିଅ ଅପର୍ଣ୍ଣା ମଧ୍ୟ ଡାଇବେଟିସ୍ ଏବଂ ଶ୍ୱାସ ରୋଗରେ ପୀଡ଼ିତ। ଅପର୍ଣ୍ଣାଙ୍କ ଚିକିତ୍ସା ପାଇଁ ମଧ୍ୟ ଅର୍ଥର ଆବଶ୍ୟକତା ରହିଛି। ଘରେ ଚଳିବାକୁ 3 ଜଣ ପ୍ରାଣୀ ଏବଂ 3 ଜଣଙ୍କ ଚିକିତ୍ସା ପାଇଁ ଦରକାର ମୋଟା ଅଙ୍କର ଅର୍ଥ, କିନ୍ତୁ ରୋଜଗାର ବୋଲି କିଛି ନାହିଁ। ଏଭଳି ସ୍ଥଳେ ଏହି ପରିବାରକୁ ଏବେ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ମୋର ଏମିତି କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଡିସେମ୍ବରରେ ମୋ ମାଟ୍ରିକ ଏକ୍ଜାମ୍ ବେଳେ। ତ ମାମା ବି ପୁରା ଠିକ୍ ନଥିଲେ। ଏବେ ଫେର ମେ ମାସରେ ବାପାଙ୍କର ମାନେ ଗୋଡ଼ ଆକ୍ସିଡେଣ୍ଟ ହେଇକି ପୁରା ପ୍ଲେଟ୍ ପଡ଼ିଛି। ତ ଏବେ କଣ୍ଡିସନ୍ ବି ଏତେ ଭଲ ନାହିଁ। ଦୁଇରେ କୋଭିଡ଼ ତ ବହୁତ କଷ୍ଟ, ମାନେ ବହୁତ ଅଭାବରେ ଅଛୁ। ଯଦି ବି କିଛି ହେଲ୍ପ ମିଳେ ଗଭର୍ଣ୍ଣମେଣ୍ଟ ୟା ପ୍ରାଇଭେଟ୍ ସଂସ୍ଥାମାନଙ୍କରୁ ତ ଖୁସି ଲାଗିବ। ଆମ ଭାଇ ଭଉଣୀ ଟିକେ ଆମ ପୁରା ଫ୍ୟାମିଲି ବହୁତ ଖୁସିରେ ରହିବ। ଇଏ ମୋର ଅତି ପରିଚିତ ଲୋକ, ଅଭାବଗ୍ରସ୍ତ ଥିବା ଦେଖା କରିବା ପାଇଁ, ଆଉ ଆମେ ତ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଅକ୍ଷମ। ଖାଲି ଏମିତି ସମ୍ପର୍କ ଦୃଷ୍ଟିରୁ ଟିକିଏ ଭଲ ମନ୍ଦ କେମିତି ଅଛ କ'ଣ ଅଛି କେମିତି ଏଇଟା ଟିକେ ବୁଝିବା ପାଇଁ ଟିକିଏ ଆମେ ଆସୁ। ଆଉ ଯଦି ତାଙ୍କୁ ଅନ୍ୟତ୍ର କିଛି ସାହାଯ୍ୟ ମିଳନ୍ତା କିଛି ଉପକୃତ ହୁଅନ୍ତେ, ପିଲାମାନଙ୍କର କିଛି ପାଠ ପଢ଼ିବାର କିଛି ସହଯୋଗ ବି ହୁଅନ୍ତା। ତେବେ ଅରବିନ୍ଦଙ୍କ ପରିବାରକୁ କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସଂଗଠନ ଚାହିଁଲେ ସହାୟତାର ହାତ ବଢ଼ାଇ ପାରିବେ। ଅରବିନ୍ଦଙ୍କୁ ସାହାଯ୍ୟ କରିବା ପାଇଁ ନାମ ଅରବିନ୍ଦ ସେଠୀ, ଇଣ୍ଡିଆନ୍ ବ୍ୟାଙ୍କ, ଆକାଉଣ୍ଟ ନମ୍ବର 8903111997, IFC କୋଡ୍ LOLB000J060, ମୋବାଇଲ ନମ୍ବର 9437008427ରେ ଯୋଗାଯୋଗ କରିବାକୁ ଅନୁରୋଧ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମହାନ୍ତିଙ୍କ ସହ ରାଜଶ୍ରୀ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।